ଫୋନ୍ କମାଉଛି ପ୍ରଜନନ କ୍ଷମତା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ। ସତରେ କ'ଣ, ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ପ୍ରଜନନ କ୍ଷମତା ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ୁଛି କି? ଏ ପ୍ରଶ୍ନ ଯେତେବେଳେ ବାରମ୍ବାର ଆସିଥିଲା, ସେହି ସମୟରେ ଅନେକ ବିଶେଷଜ୍ଞ କହିଥିଲେ ଯେ ସ୍ମାର୍ଟଫୋନ୍ର ପ୍ରଭାବ ମଣିଷ ଶରୀରରେ ବଡ଼ ପ୍ରଭାବ ପକାଉଛି, ପ୍ରଜନନ କ୍ଷମତା ବା ଶିଶୁ ଜନ୍ମ କରିବାର କ୍ଷମତା ଉପରେ ବଡ଼ ପ୍ରଭାବ ପଡ଼ୁଛି, ଏବଂ ମହିଳାଙ୍କ ଠାରୁ ପୁରୁଷଙ୍କ ଶରୀରରେ ଏହାର ପ୍ରଭାବ ଅଧିକ ପଡ଼ୁଛି, କାରଣ ମହିଳାଙ୍କ ଠାରୁ ପୁରୁଷମାନେ ଅଧିକ ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି। ଯେଉଁ ସମୟରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ଦେଶରେ ଅନେକ ଦମ୍ପତି ଶିଶୁ ଜନ୍ମ କରିବା ପାଇଁ ଚାହୁଁନାହାନ୍ତି, ସ୍ୱାଧୀନ ରହିବା ପାଇଁ ଚାହୁଁଛନ୍ତି, ଏବଂ ଯେଉଁମାନେ ଜନ୍ମ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ମଧ୍ୟ ଅସୁବିଧା ଦେଖିବା ପାଇଁ ମିଳୁଛି। ଶିଶୁ ଜନ୍ମ କରିବାରେ ଅନେକ ପ୍ରକାରର ହିଣ୍ଡ୍ରେନ୍ସ ବା ଅନ୍ତରାୟ ମଧ୍ୟ ସାମ୍ନାକୁ ଆସୁଛି। ଏହାର ବିଭିନ୍ନ କାରଣ ଯେତେବେଳେ ସାମ୍ନାକୁ ଆସିଛି, ତା'ର ମୁଖ୍ୟ କାରଣ ଫୋନ୍ ଏବଂ ଲ୍ୟାପଟପ୍ର ବ୍ୟବହାର, ଫୋନ୍ ଏବଂ ଲ୍ୟାପଟପ୍ରୁ ଆସୁଥିବା ବିକିରଣ ସିଧାସଳଖ ଭାବରେ ମଣିଷ ଶରୀରରେ ଗୋଟିଏ ବଡ଼ ପ୍ରଭାବ ପକାଉଛି, ଏବଂ ଜୀବନଶୈଳୀ ସହିତ ସ୍ମାର୍ଟଫୋନ୍ର ବ୍ୟବହାର ପୁରୁଷଙ୍କର ପ୍ରଜନନ କ୍ଷମତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଉଛି। ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଏ ପ୍ରଭାବ ଦେଖିବା ପାଇଁ ମିଳୁଛି, କିନ୍ତୁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଶରୀରରେ ଏ ପ୍ରଭାବ ଏଇଥିପାଇଁ କମ୍ ଦେଖିବା ପାଇଁ ମିଳୁଛି, ଯେଉଁମାନେ ହାଉସ୍ୱାଇଫ୍ ରହିଛନ୍ତି ବା ଘରେ କାମ କରୁଛନ୍ତି ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଆଇଟି କମ୍ପାନୀରେ କାମ କରୁଥିବା ଝିଅମାନେ, ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, 20-21 ବର୍ଷରେ ଯେଉଁମାନେ ବିବାହ କରୁଛନ୍ତି, ବିବାହ ପରେ ପ୍ରଜନନ କ୍ଷମତାରେ ଗୋଟିଏ ବଡ଼ ସମସ୍ୟା ଦେଖିବା ପାଇଁ ମିଳୁଛି। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେ ତଥ୍ୟ ଅନେକ ଲୋକଙ୍କୁ ଅନେକ ଚିନ୍ତାରେ ପକାଇ ଦେଇଛି, କ'ଣ ପାଇଁ ଏ ପ୍ରକାରର ଜିନିଷ ହେଉଛି। ତେବେ ପ୍ରଜନନ କ୍ଷମତା ଉପରେ କେଉଁ କେଉଁ ଫ୍ୟାକ୍ଟର ପ୍ରଭାବ ପକାଇଥାଏ, ସେ ତଥ୍ୟ ଉପରେ ନଜର ପକାନ୍ତୁ। ଯେଉଁ ରିସର୍ଚ୍ଚ ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। କାହିଁକି କମେ ପ୍ରଜନନ କ୍ଷମତା? ଭାରତରେ ପୁରୁଷଙ୍କର ପ୍ରଜନନ କ୍ଷମତା ହ୍ରାସ ପାଇଛି, ଏହା ତଥ୍ୟ କହୁଛି। ଅନ୍ୟପଟେ ପ୍ରତି 10 ଜଣଙ୍କ ମଧ୍ୟରୁ 2 ଜଣଙ୍କର ପ୍ରଜନନ କ୍ଷମତାରେ ସମସ୍ୟା ଦେଖିବା ପାଇଁ ମିଳୁଛି, ଗୋଟିଏ ବଡ଼ ଚିନ୍ତାଜନକ ବିଷୟ ଭାରତ ପାଇଁ। ମୋବାଇଲ, ଧୂମ୍ରପାନ, ନିଶାଦ୍ରବ୍ୟର ମାତ୍ରାଧିକ ବ୍ୟବହାର ଏବଂ ରାତି ଅନିଦ୍ରା ଏହି ପ୍ରଭାବକୁ ଅଧିକ ବଢ଼ାଇ ଦେଉଛି। ପୁରୁଷ ଖାଉଥିବା କିଛି ଖାଦ୍ୟ ମଧ୍ୟ ପ୍ରଜନନ କ୍ଷମତାକୁ ହ୍ରାସ କରୁଛି। ଜଙ୍କ୍ ଫୁଡ୍, ରାତି ଅନିଦ୍ରା, ବିଳମ୍ବିତ ରାତିରେ ଖାଦ୍ୟ ଖାଇବା ଏହାର ମୁଖ୍ୟ କାରଣ ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ମହିଳାଙ୍କ ପ୍ରଜନନ ହାର ମଧ୍ୟ ଦେଶରେ ହ୍ରାସ ପାଇଛି, ଏମିତିକି ସାରା ବିଶ୍ୱରେ ହ୍ରାସ ପାଇଛି। ଜୀବନଶୈଳୀ ଓ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ପ୍ରଜନନ କ୍ଷମତାର କଥା ଆସୁଛି, ଅସୁରକ୍ଷିତ ଗର୍ଭପାତ ମଧ୍ୟ ପ୍ରଜନନ ହାରକୁ ହ୍ରାସ କରୁଛି, ଏହା ମଧ୍ୟ ଏକ ମୁଖ୍ୟ କାରଣ ଅଟେ। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ବିନା ଔଷଧ ଖାଇବା ମଧ୍ୟ ପ୍ରଜନନ କ୍ଷମତା ହ୍ରାସ କରିବାର ଏକ ମୁଖ୍ୟ କାରଣ କୁହାଯାଇପାରେ। 9 ଘଣ୍ଟାରୁ ଅଧିକ ମୋବାଇଲ ବ୍ୟବହାର କଲେ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପଡ଼ିବ, ଏ କଥା ବିଶେଷଜ୍ଞ କହିଛନ୍ତି। 7 ଘଣ୍ଟାରୁ ଅଧିକ ଲ୍ୟାପଟପ୍ ବ୍ୟବହାର କଲେ ମଧ୍ୟ ଏହାର ଖରାପ ପ୍ରଭାବ ପ୍ରଜନନ କ୍ଷମତା ଉପରେ ପଡ଼ିବ। ଅନ୍ୟପଟେ ଗୋଡ଼ରେ ଥୋଇ ଲ୍ୟାପଟପ୍ ବ୍ୟବହାର କଲେ ମଧ୍ୟ ଏହାର ପ୍ରଭାବ ଶରୀର ଉପରେ ପଡ଼ିବ। ପ୍ୟାଣ୍ଟ ପକେଟ୍ରେ ଫୋନ୍ ରଖିଲେ ପ୍ରଜନନ କ୍ଷମତା ହ୍ରାସ ପାଇଥାଏ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଅନେକ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ମାନସିକ ଚାପକୁ ଚାଲିଯାଉଛନ୍ତି ଅନେକ ଲୋକ। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେଥିରୁ ଗୋଟିଏ କଥା ଆମେ କହିପାରିବା, ଫୋନ୍ର ବ୍ୟବହାରକୁ, ସ୍ମାର୍ଟଫୋନ୍ର ବ୍ୟବହାରକୁ କମ୍ କଲେ ଯାଇ ଏହି ସମସ୍ୟାର ସମାଧାନ ହୋଇପାରିବ।